ଆମର ଆଜି ପ୍ରବାଦ ଅବକାଶ ରାତ୍ର ତିନି ଘଣ୍ଟିକା ସମୟଠାରୁ ଆରମ୍ଭ ହୋଇଗଲା ପ୍ରଭୁଙ୍କର ଅବକାଶ ପାଇଁ ଲାଗିଗଲା ଦୁଇ ଘଣ୍ଟା ସମୟ ହେଇଗଲା ମଙ୍ଗଳା ଆଳତୀ ହେଲା ଏବଂ ବଲ୍ଲଭ ଧୂପ ହେଇଗଲା ବଲ୍ଲଭ ଧୂପ ପରେ ଯାତ୍ରୀମାନେ ଦର୍ଶନ କରି ଚାଲିଛନ୍ତି ଆମର ରାତ୍ର ସାଢ଼େ ନଅଟା ସମୟରେ ମହାଦୀପ ଆୟୋଜନ କରାଯାଇଛି ମନ୍ଦିର ଗର୍ଭ ମନ୍ଦିର ଭିତରେ ଆମର ତିନୋଟି ଦ୍ୱୀପ ହୁଏ ଗୋଟିଏ ଜନ୍ମଦ୍ୱୀପ ଜଗମୋହନ ଧୂପ ଏବଂ ହରିହର ଭେଟ ହରିହର ଭେଟ ତା ସହିତ ମଧ୍ୟ ଅଭିଷେକ କରାଯାଇଥାଏ ଅଭିଷେକ ପରେ ପ୍ରଭୁ ବିମାନରେ ମନ୍ଦିର ପରିକ୍ରମା କରନ୍ତି ତିନି ଘେରା ତିନି ଘେରା ପରେ ଯାଇକି ସେ ଜାଗ ଜାଗର ମଣ୍ଡପରେ ବସି ବା ନାଟାରମ୍ଭ ମଣ୍ଡପରେ ବସି ସେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ବା ଆମର ସବୁ ଯେଉଁ ଶଙ୍ଖ କାହାଳୀ ମର୍ଦ୍ଦଳ ତେତିଶ ଗୋଟିଏ ଦେବାଦେବୀଙ୍କୁ ଆବାହନ ପାଇଁ ସେଇଟା ଗୋଟେ କରାଯାଏ ଏବଂ ମହାଦୀପକୁ ଆମେ ନେଇ ସେ ମନ୍ଦିର ଉପରକୁ सेवासी मालिजी सेवक मेरो से भित्र महापत्र सेवक से मैले मन्दिर उप महादी सेठे बिरसी गजपति गौडेशपकडी कन्नाड उत्कल वर्गेश्वर विरा क्षेत्रीय बीरवाणी दिव्य सयदेव नाम गए जा हरिबोल दिइाइ शेसकु कर्ज्यसमाप्ति हुने बाकै तारसेव शैवपीठ एक प्राचीन शैवपीठ प्रती वर्ष जागर महोत्सव ମହାସମାରୋହରେ ପାଳିତ ହେଉଅଛି ଆମେ ବର୍ତ୍ତମାନ ଏଠି ଯାହା ପ୍ରାୟ ପାଞ୍ଚଶହ ପାଖାପାଖି ରୁଣ୍ଡିଭୂତ ଅଛନ୍ତି ଶ୍ରଦ୍ଧାଳୁ କିନ୍ତୁ ମହାଦୀପ ହେଉଛି ଏହାର ମୁଖ୍ୟ ଆକର୍ଷଣ ମହାଦୀପ ସମୟରେ ଲକ୍ଷାଧିକ ଲୋକ ଏଠି ବସିଥାଉ ମେଳ ହୋଇଥାନ୍ତି ଏବଂ ଏହା ଏଥିପାଇଁ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଆମ ଗ୍ରାମବାସୀଙ୍କ ତରଫରୁ କମିଟି ହେଇଛି କମିଟି ତରଫରୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସ୍ଵେଚ୍ଛାସେବୀ ବାହିନୀ ଅଛନ୍ତି ସ୍ଥାନୀୟ ପୋଲିସ ଅଛନ୍ତି ସେମାନେ ଶାନ୍ତିଶୃଙ୍ଖଳା ରକ୍ଷା କରନ୍ତି ବାରିକେଟ୍ର ବନ୍ଦୋବସ୍ତ ହୋଇଛି ଏବଂ ଆମେ ଆପ୍ରଣ ଉଦ୍ୟମ କରୁଛୁ ପ୍ରତିବର୍ଷ ଏହା କେମିତି ଶାନ୍ତିଶୃଙ୍ଖଳାରେ ସମାହିତ ହେଉ କାହିଁକି ଏଠି ଗୋଟେ ବଡ଼ ବଡ଼ ଆକର୍ଷଣ ହେଉଛି ମାନେ ବୃଷ ବୃଷଭ ଏହା ଓଡ଼ିଶାର ଅଦ୍ଵିତୀୟ ବୃଷଭ ତେଣୁ ଲୋକମାନେ ବହୁ ସଂଖ୍ୟାରେ ଏଠି ଦର୍ଶନ ପାଇଁ ରୁଣ୍ଡି ହୁଅନ୍ତୁ ହୁଅନ୍ତି ଆମେ ଏହାକୁ ଠିକ ଭାବରେ ସମ୍ପାଦନ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରୁଛୁ